ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି ତାଙ୍କର କିଛି ପରିମାଣରେ ଦ୍ରୁତଗତିରେ ଆସୁଥିଲେ ଏବଂ ସେଇଟା ଡ୍ରାଇଭର୍ର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୋର୍ଡ଼ ହୋଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼୍ ମୃତ ହୋଇଛି। ଦେଖନ୍ତୁ କାଲି 9:45ରେ ରାଣୀପଣ୍ଡା ସାତ ମାଇଲ ଢେଙ୍କାନାଳକୁ ତା ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟି ତା ନିଜର 220 ପଲ୍ସର୍ରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCU କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାଣୀପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍ ତାହା ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଚାଲି ରହିଛି। ବର୍ତ୍ତମାନ ଟିକେ ସେ ଆକ୍ସିଡେଣ୍ଟ ପରେ ତାଙ୍କର ଦେହ ଟିକେ ଖରାପ ହେଲା। ଟ୍ରିଟମେଣ୍ଟ ଆମର 8 ବଡ଼ ଡକ୍ଟରକୁ ଦେଖାଇଥିଲା। ଡକ୍ଟର SCBକୁ ତାକୁ ରେଫର କରିଛନ୍ତି। ସେ ଚିକିତ୍ସାଧୀନ ଅଛନ୍ତି। ସେଇଟା ଆମେ ତାଙ୍କ ସହିତ ତାଙ୍କ ଲୋକାଲ ଡିସିଜ୍ ଫ୍ୟାମିଲି ସହିତ ଏବଂ ଲୋକାଲ ସରପଞ୍ଚ ସହିତ ଆମେ କଣ୍ଟାକ୍ଟରେ ଅଛୁ। କଥା ଦେଇଛୁ ଯେ ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ ଦ୍ୱାରା ହେଇଛି ଆଉ ପ୍ରକୃତିରେ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଅଲରେଡ଼ି ଡ୍ରାଇଭରକୁ ଡିଟେନ୍ କରିଛୁ। ଯାହା ଏଚ୍ ପର୍ ରୁଲ୍ସ ହିସାବରେ ଲ ଅନୁସାରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁଟା ସେମାନେ ରିଜ୍ୟୁମ୍ କରୁଛନ୍ତି ଯେଉଁଟା ରାସ୍ତାରେ କରିବେ ସେଇଟା ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି କରନ୍ତି ଆମେ କଥାବାର୍ତ୍ତା କରି ଡିସ୍ପୋଜ୍ କରିବାର ବ୍ୟବସ୍ଥା କରିବୁ। ସେ ଜାଗାରେ ଯଦି ଆକ୍ସିଡେଣ୍ଟ ହେଲା ସ୍ୱତଃପ୍ରୋତ ଭାବେ ଲୋକ ସେଇଟା ଉତ୍ତେଜିତ ହୁଅନ୍ତି ଆଉ ସେ ସ୍ଥିତି ହେଇଥିଲା। ପୋଲିସ ଏବଂ ଫୋର୍ସ ପହଞ୍ଚିଲା ପରେ ସମସ୍ୟାର ସମାଧାନ ହେଇଥିଲା। ଯେହେତୁ ଭସାଣି ଚାଲିଥିଲା ଲାଗୁଛି ତାଙ୍କ ସହିତ ବ୍ୟସ୍ତ ପ୍ରାଇମେରୀ ଦ୍ରୁତଗତିରେ ଗାଡ଼ି ଆପଣଙ୍କର ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି ତାଙ୍କର କିଛି ପରିମାଣରେ ଦ୍ରୁତଗତିରେ ଆସୁଥିଲେ ଏବଂ ସେଇଟା ଡ୍ରାଇଭର୍ର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୋର୍ଡ଼ ହୋଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼୍ ମୃତ ହୋଇଛି। ରାସ୍ତାର ପ୍ରକୃତରେ ଡ୍ରାଇଭର ନିଜର ସବଳ ଭାବରେ ରହିବା କଥା। ଯାତାୟତ ସମୟରେ ନିଜକୁ ସ୍ୱତଃପ୍ରୋତ ଠିକ୍ କରି ଚଳାଇବା କଥା। ରାସ୍ତା ଟିକେ ଛୋଟ ଅଛି ତଥାପି ନିଜେ ସଚେତନ ରହିଲେ ଆମେ ବହୁତ ପରିମାଣରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା। ଆସିନାହାନ୍ତି, ଆମେ ଟଚ୍ରେ ଅଛୁ। ଯଦି ଆସନ୍ତି ଆମେ ତାଙ୍କ ଡିସ୍କସନ୍ ଏଚ୍ ପର୍ जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान। 100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला, जायका ऐसा माँ के हाथों जैसा।